ଏଠି ହେଉଛି ଗଣତନ୍ତ୍ରର ମହାପର୍ବ ଭୋଟ୍। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାରେ ଭୋଟ୍ ଗ୍ରହଣ ହେବ ଏବଂ ଗତକାଲି ଆମେ ଯେଉଁ ଦେଖୁଛୁ ମାଓ ଅଧ୍ୟୁଷିତ ନର୍ଲା ଏବଂ ଲାଞ୍ଜିଗଡ଼ରେ ଯେଉଁ ଇଭିଏମ୍ ଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଗତକାଲି ଡେସ୍ପାଚ୍ ହୋଇସାରିଛି ଏବଂ ବଳକା ଯେଉଁ 5ଟି ଆସେମ୍ବଲି କନ୍ଷ୍ଟିଚୁଏନ୍ସି ତା ସାଙ୍ଗରେ ଲୋକସଭାର ଯେଉଁ ସାମଗ୍ରୀ ରହିଛି ତାହା ଆଜି ଡେସ୍ପାଚ୍ ହେଉଛି। ତ ମୁଁ କ୍ୟାମେରା ପର୍ସନ୍କୁ କହିବି ସେ ଦେଖେଇବେ। ଏଠି ଦେଖନ୍ତୁ ସକାଳୁ ପୁରା ପ୍ରବଳ ଭିଡ଼ ରହିଛି। ଯେଉଁମାନେ ଏଇ ଗଣତନ୍ତ୍ର ମହାକୁମ୍ଭ ଭୋଟ୍ରେ ନିୟୋଜିତ ଅଛନ୍ତି କର୍ମଚାରୀମାନେ ସେମାନେ ଆଜି 6ଟାରୁ ଏଠୁ ଭିଡ଼ ଜମାଇଛନ୍ତି ଏବଂ କ୍ୟାମେରା ପର୍ସନ୍କୁ କହିବି ସେ ଦେଖେଇବେ ଯେ କେମିତି ଭାବରେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଭିଭିପ୍ୟାଡ୍ ଇଭିଏମ୍ ଏବଂ ଯେଉଁ ଯାବତୀୟ ଜିନିଷ ସବୁ ଇସ୍ୟୁ ହୋଇସାରିଛି ସବୁକୁ ଯେଉଁ ଟିମ୍ ରହିଛନ୍ତି ପୁଲିଂର ସବୁ ଟିମ୍ ଗୁଡ଼ାକ ରହିଛନ୍ତି ଅନୁଯାୟୀ ସେମାନେ ତାକୁ ବସିକି ଯାଞ୍ଚ କରୁଛନ୍ତି କାଳେ କେଉଁ ଜିନିଷ ଛାଡ଼ି ନ ହୋଇଯାଉ। ସେମାନେ ଯେହେତୁ ବୁଥ୍ ପର୍ଯ୍ୟନ୍ତ ଏଇଟା ପହଞ୍ଚେଇଲା ପରେ ହିଁ କାଲି ଭୋଟ୍ ଗ୍ରହଣ ହେବ। କାଳେ କେଉଁ ଜିନିଷ ଭୁଲ ଭାଲ ନ ହଉ, କାଳେ କେଉଁ ଜିନିଷ ଛାଡ଼ି ନ ହଉ, ତାକୁ ନେଇକି ମଧ୍ୟ ସବୁ ଟିମ୍ ପୁରା ବସିକି ବର୍ତ୍ତମାନ ତାକୁ ଯାଞ୍ଚ ବି କରୁଛନ୍ତି। ଆଉ କିଛି ସମୟ ପରେ ଆପଣ ଦେଖିବେ ଯେ ଏଇ ଜାଗାରୁ ଯେଉଁ ପୁଲିଂ ଅଧିକାରୀମାନେ ଅଛନ୍ତି, ପୁଲିଂ ଟିମ୍ ରହିଛନ୍ତି, ସେମାନେ ଡେସ୍ପାଚ୍ ହେବେ। ଆମେ କିଛି ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଗଣତନ୍ତ୍ରର ମହାକୁମ୍ଭ ଭୋଟ୍ରେ ଗୋଟେ ଯୋଦ୍ଧା ଭାବରେ ସାମିଲ ହେବା ପାଇଁ ଯାଉଛନ୍ତି ଆସନ୍ତାକାଲି ପାଇଁ, ତ କେମିତି ଲାଗୁଛି ଏବଂ ଆପଣଙ୍କ ଡ୍ୟୁଟି କ'ଣ ରହିଛି? ଦେଖନ୍ତୁ, ମୁଁ ଅଛି ପ୍ରିଜାଇଡିଂ ଅଫିସର। ଆଉ ଗଣତନ୍ତ୍ର ଯେଉଁ ମହାପର୍ବ 5 ବର୍ଷ ଥରେ ଆସୁଛି, ବହୁତ ମାନେ ଆମକୁ ଉତ୍ସାହିତ ଲାଗୁଛି, ବହୁତ ଉତ୍ସାହିତ ଆମେ ଯେ ଗୋଟେ ଗଣତନ୍ତ୍ରରେ ଆମେ ଯୋଗଦାନ କରୁଛୁ। ଆଉ ଏତେ 40-45 ଡିଗ୍ରୀ ଖରାକୁ ଆମେ ଆମେ ସମସ୍ତେ ଟିମ୍ ପୁରା ମହା ମାନେ ଉତ୍ସାହିତ ସହିତ ଆଉ ବହୁତ ଖୁସି ଲାଗୁଛି ଯେ ଦେଶ ପାଇଁ ରାଷ୍ଟ୍ର ପାଇଁ କିଛି ଗୋଟେ କରିବା, ଏଇଟା ହେଉଛି ସୁଯୋଗ ଦିଆହେଇଛି ଆମକୁ ଗଣତନ୍ତ୍ରରେ, ତେଣୁ ଆମେ ଗର୍ବିତ ଏଥିପାଇଁ। ଆପଣଙ୍କୁ କ'ଣ ଡ୍ୟୁଟି ଦିଆହେଇଛି, ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି ଏବଂ କେଉଁ ବୁଥ୍ରେ ଆପଣଙ୍କୁ ଡ୍ୟୁଟି ପଡ଼ିଛି? ମୋତେ ପଡ଼ିଛି ଜୁନାଗଡ଼ କନ୍ଷ୍ଟିଚୁଏନ୍ସିର ବଡ଼ଚେର ଗାଁ ବୁଥ୍। ଆଉ ଏଥିରେ ମୋତେ ମିଶାଇକି 5 ଜଣଙ୍କ ଅଫିସରଙ୍କୁ ଡ୍ୟୁଟି ଦିଆହେଇଛି। ଆଉ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଲୁଣି, ଆମର ମେଟେରିଆଲ ରିସିଭ୍ କରିସାରିଲୁଣି ଏବଂ ଆମେ ମେଟେରିଆଲ ସବୁ ରିସିଭ୍ କଲା ପରେ କ'ଣ କ'ଣ ମେଟେରିଆଲ ଦିଆହେଇଛି ଭୋଟ୍ରେ ଯେଉଁ ବ୍ୟବହାର ହେବ, କ'ଣ କ'ଣ ମେଟେରିଆଲ ଆପଣଙ୍କୁ ଭୋଟ୍ରେ? ଆମର ଯେତିକି ଅଛି, ଆମର ଇଭିଏମ୍ ଅଛି, ଭିଭିପ୍ୟାଟ୍ ଅଛି, ତାପରେ ବେଲଟ ୟୁନିଟ୍ ଅଛି, କଣ୍ଟ୍ରୋଲ ୟୁନିଟ୍ ଅଛି, ତା ସହିତ ଯେତିକି ପ୍ରକାର ଫର୍ମ ଅଛି, ଏନ୍ଭେଲପ୍ ଅଛି, ଟୋଟାଲ ଆମେ ଯେତିକି ସେ ଗାଁର ଭୋଟର ଲିଷ୍ଟ ଅଛି, ଟୋଟାଲ ଜିନିଷ ଆମକୁ ଦିଆହେଇଛି, ଏସବୁ ଧରିକରି ଆମେ ଯିବା ଏବଂ ସେଠି ଆମେ ସୁରୁଖୁରୁରେ ଏଇ କାର୍ଯ୍ୟ ସମ୍ପନ୍ନ କରିବା ଗଣତନ୍ତ୍ରରେ ମହାପର୍ବରେ। କେତେ ଖୁସି ଏହାକୁ ନେଇକି, କେତେ ଖୁସି ଅଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ? ଆମେ ବହୁତ ଉତ୍ସାହିତ, ବହୁତ ବହୁତ ଉତ୍ସାହିତ ଯେ ଏଭଳି ଏକ ମହାକୁମ୍ଭରେ ଆମେ ସାମିଲ ହୋଇଛୁ, ରାଷ୍ଟ୍ର ପାଇଁ କିଛି ଗୋଟେ କରିବାର ସୁଯୋଗ ମିଳିଛି, ଏଥିପାଇଁ ଆମେ ବହୁତ ଉତ୍ସାହିତ, ପ୍ରବଳ ଭାବରେ ଆମର ଉତ୍ସାହ ଅଛି ଆମ ଭିତରେ କାମ କରିବା ପାଇଁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦୁର୍ଗା ମାଧବ, ଯେ ଯେଉଁମାନେ ବୁଥ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି 45 ଡିଗ୍ରୀ ଖରାରେ, ଯେହେତୁ 5 ବର୍ଷରେ ଥରେ ଏହି ଗଣତନ୍ତ୍ରର ମହାକୁମ୍ଭରେ ସାମିଲ ହୋଇକି ଗୋଟେ ସୈନ୍ୟ ଭାବରେ ଯୋଦ୍ଧା ଭାବରେ ସାମିଲ ହେବା ପାଇଁ ଗୋଟେ ମୌକା ମିଳିଥାଏ, ସେଥିପାଇଁ ଯେତେ ଝଡ଼ଝଞ୍ଜା ହେଉନା କାହିଁକି, ଯେତେ ତାପମାତ୍ରା ହେଉନା କାହିଁକି, ସମସ୍ତଙ୍କ ଭିତରେ ଆପଣ ଶୁଣୁଥିଲେ ଯେ ଗୋଟେ ପ୍ରକାର ଜୋଶ ରହିଛି। ଏଠି ଦେଖିପାରୁଥିବେ ମୋର ଡାହାଣ ପାଖରେ ପୁରା ପ୍ରସ୍ତୁତି ଚାଲିଛି।